ଉତ୍ତରପ୍ରଦେଶର ହାଥରସରେ ଦଳିତ ଝିଅ ମନୀଷାଙ୍କର ଗଣବଳାତ୍କାର କରି ହତ୍ୟା କରି ଦିଆଯାଇଛି। ଏହାର ମୃତ୍ୟୁରେ ଆଜି ସର୍ବଭାରତୀୟ ସ୍ତରରେ ମନୀଷାଙ୍କର ପରିବାରକୁ ନ୍ୟାୟ ଦେବା ସହ ଉତ୍ତରପ୍ରଦେଶ ସରକାର ଇସ୍ତଫା ଦାବି ନେଇ ଗଞ୍ଜାମ ଜିଲ୍ଲା ଦଳିତ ମଞ୍ଚ ତରଫରୁ ବାଇକ୍ ରାଲି କରାଯାଇଥିଲା। ଏହି ବାଇକ୍ ରାଲି ବ୍ରହ୍ମପୁର ଗାନ୍ଧୀନଗରସ୍ଥିତ ଗାନ୍ଧୀ ପ୍ରତିମାଠାରୁ ବ୍ରହ୍ମପୁର ଆରଡିସି ଅଫିସ୍ ସମ୍ମୁଖରେ ପହଞ୍ଚିଥିଲା। ଗଞ୍ଜାମ ଜିଲ୍ଲା ଦଳିତ ମଞ୍ଚ ଯାହା ଏକ ବିଭିନ୍ନ ବହୁଜନ ସମାଜର ସାମୂହିକ ମଞ୍ଚ ସାମିଲ ଅଛନ୍ତି। ଏହି ଦଳିତ ଝିଅ ମନୀଷାଙ୍କର ବଳାତ୍କାର କରି ତାଙ୍କର ଜିଭକୁ କାଟି ଦେଇ ତାଙ୍କର ଶରୀରର ବିଭିନ୍ନ ଅଙ୍ଗକୁ କ୍ଷତବିକ୍ଷତ କରାଯାଇଥିଲା, ଯାହାଦ୍ୱାରା ତାଙ୍କର ଦିଲ୍ଲୀର ଏକ ହସ୍ପିଟାଲରେ ମୃତ୍ୟୁ ଘଟିଥିଲା। ସବୁଠୁ ଦୁଃଖର ଓ ଲଜ୍ଜାର ବିଷୟ, ତାଙ୍କ ଶବକୁ ପରିବାରକୁ ଦିଆଯାଇନଥିଲା। ଉତ୍ତରପ୍ରଦେଶର ପୁଲିସ୍ ନିଜେ ଶବ ସଂସ୍କାର କରିଥିଲା। ବର୍ତ୍ତମାନ ଏହି ସରକାର ତଥ୍ୟକୁ ଲୁଚାଇବାକୁ ଚେଷ୍ଟା କରୁଛି, ବଳାତ୍କାର ମାମଲାକୁ ଦବାଇବା ସହ ବଳାତ୍କାର ହୋଇନି ବୋଲି ମିଛ ପ୍ରଚାର ଚଲାଉଛନ୍ତି। ଗଞ୍ଜାମ ଜିଲ୍ଲା, ଓଡ଼ିଶା ରାଜ୍ୟ ଏବଂ ସାରା ଭାରତରେ ହେଉଥିବା ମହିଳା ଦଳିତ ବହୁଜନ ଉପରେ ଅତ୍ୟାଚାର ହିଂସାକୁ ରୋକିବା ପାଇଁ ନବୀନ ସରକାର ଓ ମୋଦି ସରକାର ଧ୍ୟାନ ଦିଅନ୍ତୁ ଦାବି ହୋଇଥିଲା। ଏହି ବିରୋଧ ପ୍ରତିବାଦରେ ଦେବେନ୍ଦ୍ର ଘଡ଼ାଇ, ପ୍ରଶାନ୍ତ ନାୟକ, ସୁଧୀର ଦାସ, ମଧୁସୂଦନ, ଅବିନୀ ଗୟା, ଅମର ନାୟକ, ଆଶିଷ ଦାସ, ଚିନ୍ତାମଣି ନାୟକ, ସାଜିଦ ହୁସେନ, ରଞ୍ଜିତ, ଶିବରାମ ସାହୁ, ଡି ପାତ୍ର, ବିଶ୍ୱଚନ୍ଦ୍ର ମାଧୋଇ, ଗଗନ ମଲ୍ଲିକ, ଉମା ଦାସ, ଜଗା ହାତୀ ସମେତ ଅନେକ ନେତୃତ୍ୱ ଉପସ୍ଥିତ ଥିଲେ। ସାରା ଭାରତରେ 550 ଜିଲ୍ଲାରୁ ଅଧିକ ଜାଗାରେ ଯେଉଁ ଆମର ଭଉଣୀ ମନୀଷା ଭାଲ୍ମୀଙ୍କୁ ଏବେ ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନାହିଁ। ବର୍ତ୍ତମାନ ଏ ଯେଉଁ ସରକାର ଅଛି, ମୋଦି ସରକାର, ବଳାତ୍କାର ହେଇନି ମଧ୍ୟ ବୋଲି ଲୋକଙ୍କ ପାଖରେ ଗୋଟେ ଦୁଷ୍ପ୍ରଚାର ଚଲାଉଛନ୍ତି, ଯାହାର ଦାବିରେ ଆଜି ସମଗ୍ର ଭାରତରେ ଏ ପ୍ରତିରୋଧ ହେଉଛି। ଆଜି ଆମେ ଗାନ୍ଧୀନଗର ଠାରୁ ଏଇଠି ଆମେ ଆସିଲୁ, ପଦଯାତ୍ରା ମାଧ୍ୟମରେ ବି ଆସିଲୁ, ଆପଣ ବାଇକ୍ ରାଲିରେ ବି ଆସିଲୁ। ତ ଆମର ଗୋଟିଏ ହିଁ ଦାବି ହେଲା, ୟୋଗୀ ସରକାର ବର୍ତ୍ତମାନ ଇସ୍ତଫା ଦିଅନ୍ତୁ, ଯେହେତୁ ତାଙ୍କ ରାଜ୍ୟରେ ଉତ୍ତରପ୍ରଦେଶରେ ଦିନକୁ ଦିନ ବଳାତ୍କାର ବଢ଼ି ଚାଲୁଛି। ଆଉ ମୋଦି ସରକାର, ଆପଣ ଦେଖିଥିବେ, ଦଳିତ ବହୁଜନ ଉପରେ ଯେଉଁ ଆକ୍ରମଣ ହେଉଛି ତା'ର ଡାଟା ମଧ୍ୟ ସେ ଛୁପେଇବାକୁ ଚେଷ୍ଟା କରୁଛନ୍ତି। ତ ଦିନକୁ ଦିନ ଦଳିତ ବହୁଜନ ଉପରେ ଯେଉଁ ଆକ୍ରମଣ ହେଉଛି ତାକୁ ବନ୍ଦ କରାଯାଉ, ୟୋଗୀ ସରକାର ଇସ୍ତଫା ଦିଅନ୍ତୁ। ଆଉ ଆମର ମୁଖ୍ୟ ଦାବି ହେଲା ଭଉଣୀ ମନୀଷା ବାଲ୍ମୀକୁ ଯଥାଶୀଘ୍ର ନ୍ୟାୟ ଦିଆଯାଉ, ଆଉ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ଦିଆଯିବନି ସେତ ପର୍ଯ୍ୟନ୍ତ ଗଞ୍ଜାମ ଦଳିତ ମଞ୍ଚ ଆଗକୁ ଆସି ଲଢ଼ିବ ଆଉ ଲଢ଼ୁଛି ମଧ୍ୟ। ବ୍ରହ୍ମପୁରରୁ କାଳୀ ପ୍ରସାଦଙ୍କ ରିପୋର୍ଟ, ସାଇ ସତ ନ୍ୟୁଜ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ, ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ, ପଢ଼ିବେ ସଭିଏ ବଢ଼ିବେ ସଭିଏ, ପଢ଼ିବେ ସଭିଏ ବଢ଼ିବେ ସଭିଏ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।